ହ୍ୟାପ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡିଙ୍ଗରେ ମୁଁ ସ୍ୱାଗତ କରୁଛି। ଆଗକୁ ଯେଉଁ ସୁରଭି କାର୍ଯ୍ୟକ୍ରମ ଅଛି, ସେ ସୁରଭି କାର୍ଯ୍ୟକ୍ରମରେ ଡ୍ରଇଂରେ ଗୋଟିଏ ହେଉଛି ମୋ ସ୍ୱପ୍ନର ବିଦ୍ୟାଳୟ, ଯେଉଁଟାକି ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ବି କିଛିଟା ଫଟୋ ଦେଇଥିଲୁ। ଆହୁରି ଆମେ ଏହି ଭିଡ଼ିଓରେ ଆହୁରି କିପରି ଭାବେ ତୁମେ ଫଟୋଗୁଡ଼ା କଲେକ୍ସନ୍ କରିପାରିବ ବା ଫଟୋଗୁଡ଼ା ଦେଇକି କାଟିପାରିବ, ତା'ର ଆମେ ପ୍ରୟାସ କରିକି ଅନେକ ଗୁଡ଼ିଏ ଆମେ ଫଟୋଗୁଡ଼ାକ ଦେଇଛୁ। ତୁମେ ସେ ଫଟୋଗୁଡ଼ାକ ଦେଖିକି ସେଇ ଟାଇପ୍ର ତୁମେ ଚିତ୍ର ଅଙ୍କନ କରିକି ସୁରଭିରେ ଉତ୍ତୀର୍ଣ୍ଣ ହୋଇପାରିବ। ତ ଆମ ଫଟୋଗୁଡ଼ାକ ତୁମେ ଦେଖିନିଅ।